ବିଶିଷ୍ଟ ଭଜନ ଗାୟକ ଅରବିନ୍ଦ ମୁଦୁଲିଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ମୃତ୍ୟୁ। ପିସିସି ସଭାପତି ପଦରୁ ଇସ୍ତଫା ଦେଲେ ପ୍ରସାଦ ହରିଚନ୍ଦନ। ବିଜେପୁରରେ ଦଳର ଶୋଚନୀୟ ପରାସ୍ତ ପରେ ନୈତିକତା ଦୃଷ୍ଟିରୁ ଦେଲେ ଇସ୍ତଫା। ବିମୁଦ୍ରାକରଣ ପରେ ଟ୍ରାକକୁ ଫେରୁଛି ଦେଶର ଅର୍ଥନୀତି। 7.2% ବୃଦ୍ଧି ପାଇଲା ଜିଡିପି। March 20 ବିଧାନସଭା ବଜେଟ୍ ଅଧିବେଶନ, 2 ପର୍ଯ୍ୟାୟରେ ହେବ ଅଧିବେଶନ, 5 ଶେଷ ହେବ। ଜାମ୍ମୁ ଓ କାଶ୍ମୀର ହାଜିନ ଅଞ୍ଚଳରେ ଗୁଳି ବିନିମୟ, ସୁରକ୍ଷାକର୍ମୀ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ଶ୍ରୀଦେବୀଙ୍କୁ ହସି ହସି ଶ୍ରଦ୍ଧାଞ୍ଜଳି ଦେଲେ ଜ୍ୟାକ୍ଲିନ୍। ଲୋକେ କରିଲେ ନିନ୍ଦା, ହେଲେ ସୋସିଆଲ ମିଡିଆରେ ଟ୍ରୋଲ୍।